ପେସା ଆଇନଟା ଭୁରିଆ କମିଟି ଯେତେବେଳେ ନରସିଂହ ରାଓଙ୍କର ସରକାର ସମୟରେ ଦୁଇ ହଜାର ଛୟାନବେରେ ଗୃହୀତ ହୋଇଛି ଦୁଇ ହଜାର ଚଉରାନବେରେ କମିଟି ଗଠନ ହୋଇଥିଲା ଭୁରିଆ କମିଟି ଗଠନ ହୋଇଥିଲା ଛୟାନବେ ଠାରୁ ଆଜି ସୁଦ୍ଧା ଓଡ଼ିଶାରେ ତାକୁ ପ୍ରଚଳନ କରାଯାଏ ନାହିଁ ତା କାରଣ ହେଲା ଆଦାନୀ ଆମ୍ବାନୀକୁ ଖଣି ଖାଲି ଦେବା ପାଇଁ ଆପଣ ଦେଖନ୍ତୁ ଶାଶୁବାହ ଖଣିଠୁ ଆରମ୍ଭ କରି ନନ୍ଦପୁର ଖଣିଠୁ ଆରମ୍ଭ କରି ଆଦାନୀ ଆମ୍ବାନୀକୁ ଯେଉଁ ଖଣି ମାନେ ଦେଇଛନ୍ତି ଦେଇଛନ୍ତି ତାକୁ ଦେବା ପାଇଁ ଉତ୍ସାହିତ ସେମାନଙ୍କୁ ଦେବା ପାଇଁ ଆଦିବାସୀମାନଙ୍କୁ ତଳି ତଳା ଲୋକଲୋକଙ୍କୁ କରିଦିଆଯାଇଛି ପେସା ଆଇନ ହେଲେ ଯେଉଁ ଗାଁର ନିଷ୍ପତ୍ତି ସେ ଗାଁ ଲୋକମାନେ ପଲ୍ଲୀସଭା ଗ୍ରାମସଭାରେ ନିଷ୍ପତ୍ତି ନେବେ ଯେହେତୁ ପେସା ଆଇନ ଲାଗୁ କରାଯାଇ ନାହିଁ ସେଇଥିପାଇଁ ଆଜି ଓଡ଼ିଶାର ଯେଉଁ ଦଶଟି ଜିଲ୍ଲା ଆଦିବାସୀ ଅଧୁଷିତ ଅଞ୍ଚଳ ଦଶଟି ଜିଲ୍ଲା ଅଭିଭକ୍ତ କୋରାପୁଟ କଳାହାଣ୍ଡି ବଲାଙ୍ଗୀରଠୁ ଆରମ୍ଭ କରି କେଉଁଝର କେଉଁଝରଠୁ ଆରମ୍ଭ କରି ସୁନ୍ଦରଗଡ଼ ପର୍ଯ୍ୟନ୍ତ ଏ ଜିଲ୍ଲାମାନଙ୍କରେ ଯେଉଁ ଜନଜାତି ଅଛନ୍ତି